त्यो महाजुद्ध अब आत्मम हजार हजार पड़ब अच्छा आ भर तृतीय विश्वजुद्ध भी हम विश्व हम आ कौन युद्ध हम ना कौन कौन युद्ध हम खाली कौन भारत पाकिस्तान युद्ध हम ये सरीज अच्छा तृतीय विश्वजुद्ध हम मुस्लिम कंट्री एक हे चाइना पाकिस्तान मे बी इंडिया ट्रिल बैक बै रोसा ব্যাকফায়ার করে রাশিয়া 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 তারপরে মিত্র দেশ হ্যাঁ মিত্র দেশ না আমার খেলা বলে আউ মিত্র কি না আনতি শত্রু না আনতি কি সব একাকার হয়ে যাবে সে গোট চাই যে মিশাল মিশ্র তার আজ আমেরিকা সহিত যুদ্ধ হল রাশিয়ার ভারত কাপটুকু যাব ভারত উপরে কত আটাক করত চাইনা আমেরিকা সাপোর্ট করতব রাশিয়া কইছি যদি আজা ভারত যুদ্ধ হবে তাহলে মু নিউট্রাল রহিবি কারণ হয়ে মোর বন্ধু আমেরিকা আমি সপোর্ট করব চাইনা তার বন্ধু নিয়ে নাই তো আমেরিকা আমি সপোর্ট করা রশিয়া কোয়া কাপ পাটে যাব আচ্ছা আম অপোজিট যাব অপোজিট যাব চাইনা সপোর্ট করি হচ্ছে সে চাইনা সপোর্ট করছে তো রশিয়ার পি পজিশন ভেরি ডাউটফুল এট দ্যাট টাইম সেস সামনে যাব শুনে কি যাব না তার বন্ধু রু আচ্ছা তো কাই নব পূজা করি আমি তো রশিয়ার কিছু রিসার্চার ওড়িশার ঘুরি বলছন্তি সেমানে খোঁজি বলছন্তি কলকাতাটা কোঠি আছে ତାଙ୍କର କଳ୍କ ଅବତାର ଠିକ କ'ଣ ମତଲବ ଏ କଳ୍କତା ତାଙ୍କୁ ଦଶ ନଷ୍ଟ କରିବ ସେ ପଢ଼ିଛନ୍ତି କହୁଛନ୍ତି ସେମାନେ ପଢ଼ିନାହାନ୍ତି ସେମାନେ ସବୁ ପଢ଼ିଛନ୍ତି ଆମର ଯେଉଁ ବାଳିକାର ଯେଉଁ ଉପରେ ସବୁ ଥିସିସ୍ ବାହାରୁଛି ସବୁ ଯାଉଛି ନେଟ୍ରେ ଯାଉଛି ସବୁ ଦ୍ୟାଟ୍ ଦ୍ୟାଟ୍ ରିଡ଼ିଂ ସାର୍ ଷ୍ଟଡି କରୁଛନ୍ତି ସବୁ ଆକ୍ଚୁଆଲି ଯେଉଁମାନେ ତାକୁ ସବୁ ଭିତରେ ସବୁ ପଠାଉଛନ୍ତି ନେଟ୍ରେ ପଠାଉଛନ୍ତି ଡିଟେଲ୍ସ ଦେ ସୁଡ଼୍ ନଟ୍ ଡୁ ଇଟ୍ ଇସ୍ କିଛି ଓଡ଼ିଶା ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି ବହୁତ ଡାଟା ଲିକ୍ କରୁଛନ୍ତି ହଁ ମାଳିକର ଡାଟା ହଁ ଲେଖା ଅଛି ନା ଯେ ଖୋଜିବେ ତାକୁ କହିକି କୋଲକାତା ଅଛି ସିଏ ଖୋଜିବେ ମାରିବା ଖୋଜିବେ ଆଚ୍ଛା କାରଣ ସେ ମଣିଷ ଦିଅ ଦୂରରୁ ଗୋଲଟେ ବାଜିଗଲେ ପଡ଼ିଯିବେ ନା ଆଉ ତ କିଛି କରିହେବନି ତା ଦେଲେ ଜିନିଷ ଜାଣିପାରିନାହାନ୍ତି ଲାଇକ୍ ଇନ୍ ମହାଭାରତ ଏଥିରୁ ସୁଦର୍ଶନ ଚକ୍ର ଝୁଲିବ ତାର ସଂସାରରେ ଘୁରିବ ସୁଦର୍ଶନ ଚକ୍ର ଯେଉଁ ଷୋଳମଣ୍ଡଳ କହୁଛନ୍ତି ପୃଥିବୀ ବି ଷୋଳମଣ୍ଡଳ ପ୍ରତି ମଣ୍ଡଳ ଗୋଟେ ଗୋଟେ ସୁଦର୍ଶନ ଚକ୍ର ଘୁରିବ ଷୋହଳଟା ଚକ୍ର ତେବେ ଯେଉଁଟା କୁହାଯାଉଛି କି ପୁରା ଭାରତବର୍ଷରେ ଷୋହଳଟି ଚକ୍ର ବୁଲିବ ଖାଲି ଭାରତରେ ନୁହେଁ ବିଶ୍ୱରେ ବୁଲିବ ସାରା ପୃଥିବୀ ଷୋହଳଟି ଚକ୍ର ବୁଲିବ ଯୁଦ୍ଧ ସମୟରେ ବିନାଶ ହେବେ ସମସ୍ତେ ଯେତେ ଅଛନ୍ତି ସବୁ କୁସଂସ୍କାରୀ ସାରା ପୃଥିବୀରେ ସବୁ ବିନାଶ ହେବେ ୱାନ୍ ଫୋର୍ଥ ରହିବେ ଆଚ୍ଛା ଟିକେ ପଡ଼ତେ ଯିବେ ଆଉ ପାଣିରେ ବୁଡ଼ି ହଉ ତ ନିଆଁରେ ପଡ଼ିକିରି ହଉ ଗୋଟେ ହଣା ଖାଇକିରି ହଉ କି ବୋମା ମାଡ଼ରେ ହଉ ଆଚ୍ଛା ଯେଉଁଥିରେ ଯିବେ ଯେଉଁଥିରେ ସେମାନେ ଯିବେ 2022ରେ ଆମେ ଅଛନ୍ତି ଏବେ 2022ରେ ପ୍ରଳୟ ମାନେ ଇଏ ପ୍ରକୃତି ତାଣ୍ଡବ ଲୀଳା ବହୁତ ହବ ପ୍ରାକୃତିକ ବିପର୍ଯ୍ୟୟ ଦୁର୍ବିପାକ ଦୁର୍ବିପାକ ବହୁତ ହବ ଖାଲି ଯେ ଝଡ଼ ତୋଫାନ ତା ବି ନୁହେଁ ଅସମୟରେ ପ୍ରବଳ ବର୍ଷା ହବ ଆଚ୍ଛା ଆଚ୍ଛା ଏ ପାଣି ବଟଲଟା ଥିଲା କେଉଁଠି ରହିଲା ଏଇଠି ଅଛି ଏଇଠି ଆସ ତ ମୁଁ ଆପଣଙ୍କୁ ଦେଉଛି ହଁ ମୁଁ ପିଦେଉଛି କିଛି ଅସୁବିଧା ନାହିଁ ପିଦେବେ ଆପଣ ଠିକ୍ ଅଛି କୁହନ୍ତୁ କେଉଁଠି ଥିଲେ 2022ରେ କ'ଣ ହବ 22ରେ କିଛି ପ୍ରଳୟଙ୍କାରୀ ଜିନିଷ ହବ ନିଶ୍ଚୟ ପ୍ରଳୟଙ୍କାରୀ ଜିନିଷ ଖାଲି ଝଡ଼ ତ ପାରୁନି ପ୍ରାକୃତିକ ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ ଧର ପେସେଣ୍ଟ ସିଏ କେମିତି କେମିତି କ'ଣ ଝଡ଼ ତୋଫାନ ତ ସେ ହବ ଅସମୟରେ ପ୍ରବଳ ବର୍ଷା ହବ ସବୁ କୃଷି ନଷ୍ଟ କରିଦେବ ଶସ୍ୟ ସମସ୍ୟା ଦେଖାଦେବ ଦରକାର ହବନି ବିଲକୁଲ ଖରା ଦେଲେ ପ୍ରବଳ ଖରା ହବ ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆସିବ ଯୁଦ୍ଧ ହେବାର ବି ଚାନ୍ସ ବହୁତ ଅଛି ଆରମ୍ଭ ହେବାର ଆଚ୍ଛା ଦ୍ୱାରା ଆରମ୍ଭ ହେବାର ବହୁତ ଚାନ୍ସ ଅଛି କାରଣ ଲେଖା ଅଛି ଯେ ଯେଉଁ ବର୍ଷ କୁମ୍ଭ ରାଶିକୁ ଶନିଶ୍ୱର ଗମନ କରିବେ ଯେଉଁ ବର୍ଷ ଚାରିଟା ଗ୍ରହଣ ପଡ଼ିବ ସେ ବର୍ଷ ଯୁଦ୍ଧ ଆରମ୍ଭ ହେବ ବୋଲି ଅଛି ଲେଖା ପ୍ରମାଣ ଅଛି ଏ ବର୍ଷ କୁମ୍ଭ ରାଶିକୁ ଶନିଶ୍ୱର ଯାଉଛନ୍ତି ଏଇ ବର୍ଷ 2022ରେ ଏପ୍ରିଲ 24 28 ତାରିଖ ଏମିତି ମନେ ପଡ଼ି ବୈଶାଖ ମାସ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସୂର୍ଯ୍ୟପରା ଚନ୍ଦ୍ରଗ୍ରହଣ ନା ନା ଏ ବର୍ଷ ପ୍ରେଡିକ୍ସନ୍ ଅଛି ଯେ କି ଚାରିଟା ଚନ୍ଦ୍ରଗ୍ରହଣ ହବ ହଁ ସୂର୍ଯ୍ୟପରା ବୈଶାଖ ମାସ ଅମାବାସ୍ୟା ପୂର୍ଣ୍ଣିମାରେ
चंद्र सूर्य पराग चंद्र ग्रहण वैशाख मास अमावस्या अमावस्या हां पूर्णिमा रे चंद्र ग्रहण अच्छा दुई हला कार्तिक रे अमावस्या रे चंद्र सूर्य पराग पूर्णिमा रे चंद्र ग्रहण एटा पूर्ण भाव रे आंशिक भाव रे ये चंद्र ग्रहण दिटा का पूर्ण पूर्ण हो पूर्ण ग्रहण अच्छा सूर्य पराग आंशिक दीटी उत्कल को देखा जीवो दीटी उत्कल को देखा जीवनी अच्छा ବୋଲେ କହୁଛନ୍ତି ପେଟି ଆମର ଇଚ୍ଛା ତାକୁ ପାଳନ ନୁହେଁ ଆମେ କାହିଁ ତାକୁ ନବୁ କାଉଟକୁ ନ ଯେଉଁ ଲେଖା ହେଇଛି ଚାରିଟା ଗ୍ରହଣ ପୁର କାଲି କ'ଣ ଓଡ଼ିଶାରେ ପଡ଼ିବ ସାରା ପୃଥିବୀକୁ ନେଇକି ପୃଥିବୀକୁ ବିରାଟ ସାରା ପୃଥିବୀରେ ହବ ସାରା ପୃଥିବୀ ଅନେକ ଦେଶରେ ଏଇଟା ପରିଲକ୍ଷିତ କରୁ ଚାରିଟା ଗ୍ରହଣ ବର୍ଷ ହେଉଛି ତେବେ ଗ୍ରହଣର ଏପୁଣି କ'ଣ ସେକେଣ୍ଡ ଜିନିଷ ହେଉଛି ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଦୁଇଟା ଏକ ଗ୍ରହଣ ଏକ ପକ୍ଷରେ ହେଉଛି ବର୍ଷା ମାସରେ ଏକ ପକ୍ଷରେ ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କାର୍ତ୍ତିକ ମାସରେ ଏକ ପକ୍ଷରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଆଚ୍ଛା ଏକ ପକ୍ଷରେ ସୂର୍ଯ୍ୟ ଚନ୍ଦ୍ର ବହୁତ ପ୍ରଳୟଙ୍କାରୀ ସୃଷ୍ଟି ହୁଏ ଆଗରୁ କେବେ ହେଇଥିଲା ସୁନ୍ଦର ଭୟ ହୁଏ ସୃଷ୍ଟି ହୁଏ ଆଗରୁ ବି ଏମିତି କେବେ ହେଇଛି ଦୁଇଥର ଦୁଇଥର ହେଉଛି ନା ଆଗ ତ ଆଗରୁ ଗୋଟେ ଥର ହେଉଥିଲା ଗୋଟେ ପକ୍ଷରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦୁଇଥର ଦୁଇଥର ଦୁଇଟା ଯାକ ଦୁଇଥର ଆଚ୍ଛା ଏଇଟା ପଡ଼ିବାର ଅର୍ଥଟା ହେଉଛି ଯୁଦ୍ଧର ଯୁଦ୍ଧର ବହୁତ ସମ୍ଭାବନା ଅଛି ସମ୍ଭାବନା ଦେଖାଦେବ ଆଚ୍ଛା ଇରାନ ଇସ୍ରାଏଲ ଉପରେ ଆଟାକ୍ କରିବ ଇସ୍ରାଏଲ ଇଜ୍ ଦ ମୋଷ୍ଟ ଆଫେକ୍ଟେଡ୍ କଣ୍ଟ୍ରି ଇନ୍ ଦି ଥାର୍ଡ ୱାର୍ଲଡ ୱାର୍ ଆଚ୍ଛା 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 ଇସ୍ରାଏଲ ଖତମ କରିଦେ ଇସ୍ରାଏଲକୁ ପଠାଣମାନେ ମୁସଲିମ ସୈନ୍ୟମାନେ ଏ ମିଡ଼ିଲ ଇଷ୍ଟର ଇରାନ ସହିତ ମିଶିକିରି ତାକୁ ଖତମ କରିଦେବେ ଇସ୍ରାଏଲକୁ କମ୍ପ୍ଲିଟଲି ବଟ୍ ଇସ୍ରାଏଲ ତ ଆଜିକାଲି ଏଟା ବଡ଼ ପାୱାରଫୁଲ୍ କଣ୍ଟ୍ରି କ'ଣ କରିବ କେତେ ପାୱାରଫୁଲ୍ ମ୍ୟାନ୍ ପାୱାର ଥିଲେ ଦେବ ନା ଏମାନେ ଆସିବେ 10 ଲକ୍ଷ ମାରି ବସିବେ ଇସ୍ରାଏଲକୁ ଇସ୍ରାଏଲ ଟୋଟାଲ ପପୁଲେସନ୍ କେତେ ନାଇଁ ନଟ ଅନ୍ଲି ମ୍ୟାନ୍ ମ୍ୟାନ୍ ଆଣ୍ଡ ମେସିନ୍ ତା ପାଖରେ ଆମେରିକାର ସପ୍ଲାଏ ଅଛି ଆମ ପାଖରେ ଏମାନଙ୍କ ପାଖରେ F-16 F-35 ସବୁ ଅଛି ସବୁ ଅଛି ସବୁ ଟ୍ୟାଙ୍କ ଅଛି ରଷିଆ ବି ଦେଇଛି ତାଙ୍କର କମି ହେଉଛି ବର୍ତ୍ତମାନ କାହିଁକି ହାରୁଛନ୍ତି ସେମାନେ ଟାକ୍ଟିକ୍ସ ଆଚ୍ଛା ତା ଛଡ଼ା ଯେଉଁ ରଣନୀତି ୱାର୍ ମେସିନ୍କୁ ଚଲାଇବା ପାଇଁ ଯେଉଁ ଦରକାର ଶକ୍ତି ଦରକାର ଯେଉଁ ଏଜୁକେସନ୍ ଦରକାର ଯାହା ନଲେଜ୍ ଦରକାର ଆମ ପାଇଁ ନାହିଁ କିନ୍ତୁ ସମସ୍ତେ କାଠି ମିଶିଯିବେ କୁଆଡ଼େ ଯିବ ଇସ୍ରାଏଲ କ'ଣ କରିବ ତେଣୁ ଚାଇନା ଅଛି ନା ଚାଇନା ଅଲସୋ ଆଟାକ୍ ଇସ୍ରାଏଲ ଚାଇନା ଇସ୍ରାଏଲ କ'ଣ କିଛି ନୁହେଁ ତେଣୁ ତାକୁ ତେବେ ଏ ବର୍ଷ ଆପଣଙ୍କ କଥା ଯେ କି ଏ ବର୍ଷ ଶେଷ ବେଳକୁ ଯୁଦ୍ଧ ଆରମ୍ଭ ହେବାର ସମ୍ଭାବନା ରହୁଛି କେତେ ବର୍ଷ ଧରି ଚାଲିବ ଯୁଦ୍ଧ ଛଅ ବର୍ଷ ଯୁଦ୍ଧ ଚାଲିବ କେତେ ମାସ ଛଅ ବର୍ଷ ଆଉ କେତେ ମାସ ଛଅ ବର୍ଷ ଛଅ ମାସ ଛଅ ବର୍ଷ ଯୁଦ୍ଧ ଚାଲିବ 13 ମାସ ହେଉଛି ଗୋଟେ ମାସ ହେଉଛି ଓଡ଼ିଶା ବିପଦ ଗୋଟେ ମାସ 13 ମାସ ଓଡ଼ିଶା ନାଇଁ ୱାର୍ଲଡ ୱାର୍ରେ ଓଡ଼ିଶା ସିନ୍ କୋର୍ଟ ପଳେଇ ଆସିଲା କାହିଁ ୱାର୍ଲଡ ୱାର୍ ଆଉ ଓଡ଼ିଶା ସେଭଳି ମାନେ ଆଟାକ୍ ହବ ନା ନାଇଁ ଇଣ୍ଡିଆ ଆଟାକ୍ ତ ହବ ଇଣ୍ଡିଆ ଆଟାକ୍ ହେଲେ ନାଇଁ ଇଣ୍ଡିଆ ଆଟାକ୍ ହେଲେ ସେମାନେ ଦିଲ୍ଲୀକୁ ଟାର୍ଗେଟ୍ କରିବେ ମୁମ୍ବାଇକୁ ଟାର୍ଗେଟ୍ କରିବେ ବାଙ୍ଗାଲୋରକୁ ଟାର୍ଗେଟ୍ କରିବେ ହାଇଦ୍ରାବାଦକୁ କରିବେ ପୁନେକୁ କରିବେ ନା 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 ଜଗନ୍ନାଥ ଟେମ୍ପୁଲ୍ ଏବଂ କଳ୍କୀ ଅବତାର ଏ ତାଙ୍କର ମୁଖ୍ୟ ଏମ୍ ଆଚ୍ଛା କରିବା ପାଇଁ ହିନ୍ଦୁଇଜିମ୍ ଇଜିଷ୍ଟିଙ୍ଗ ବିକଜ୍ ଅଫ୍ ଜଗନ୍ନାଥ ଟେମ୍ପୁଲ୍ ହିନ୍ଦୁଇଜିମ୍ର ଆମ ହିନ୍ଦୁ ଧର୍ମର ମୂଳ ହେଲା ବର୍ତ୍ତମାନ ଜଗନ୍ନାଥ ଖାଲି ଓଡ଼ିଆ କରି ନୁହେଁ ଚାରିଧାମ ଯେଉଁ ଯାତ୍ରା କରୁଛନ୍ତି ହଁ ନିହାତି ଚାରିଧାମ ଯାତ୍ରା କରୁଛନ୍ତି ପୁରୀ ନ ଆସିଲେ ସେ ଯାତ୍ରା କମ୍ପ୍ଲିଟ୍ ହୁଏନି ସଫଳ ହୁଏନି ଆପଣ ଯେଉଁ ଚାରିଧାମ ତୀର୍ଥ କରୁଛନ୍ତି ବୁଲିକିରି ବଦ୍ରିକା ବୁଲିକି ଯେଉଁ ତୀର୍ଥ କରୁଛନ୍ତି ତିନିଧାମ ବୁଲି ଆସିଲେ ରାମେଶ୍ୱର ଗଲେ କୁତାରିକା ଗଲେ ବଦ୍ରିକା ଗଲେ ବଦ୍ରନାଥ ଗଲେ ଶେଷରେ ଆସିଲେ ପୁରୀକି ସେ ତିନି ତୀର୍ଥ ବୁଲିବାର କୌଣସି ଫଳ ନାହିଁ ଆଚ୍ଛା ଫଳ କିଛି ରହେ ନା ୟୁ ଟୁ କମ୍ ଟୁ ସି ଜଗନ୍ନାଥ ଫାଷ୍ଟ ଜଗନ୍ନାଥ ଆରାଧନା କିଛି ହେଇପାରିବନି ହିନ୍ଦୁ ଧର୍ମର ମୂଳ ହେଲା ଜଗନ୍ନାଥ ଆଚ୍ଛା ହି ଇଜ୍ ଦ ଲର୍ଡ଼ ଗଡ୍ ସିଏ ହେଉଛନ୍ତି ପରମ ବ୍ରହ୍ମ ଦାରୁ ବ୍ରହ୍ମ ସିଏ ତେବେ ଆପଣଙ୍କ କହିବା କଥା ଯେ କି ସେମାନେ ସେଥିପାଇଁ ଓଡ଼ିଶାକୁ କରିବେ ଟାର୍ଗେଟ୍ ତାଙ୍କର ପ୍ରାଇମ୍ ଇଏ ଇଣ୍ଟେନ୍ସନ୍ ଟୁ ଡେଷ୍ଟ୍ରଏ ଜଗନ୍ନାଥ ଟେମ୍ପୁଲ୍ ଜଗନ୍ନାଥ ହେଉଛି ଆଇଡ଼ଲ୍ ତାଙ୍କର ସେଟା ରହିବ ଗୋଟେ ପ୍ରାଇମ୍ ଫୋକସ୍ ତାଙ୍କ ପ୍ରାଇମ୍ ଇଣ୍ଟେନ୍ସନ୍ ସେୟା ଇଣ୍ଟେନ୍ସନ୍ ରହିବ ଓକେ ତା ଛଡ଼ା ଗୋଟେ ପାର୍ଟ କିନ୍ତୁ ଇଣ୍ଡିଆକୁ ଆଟାକ୍ କରୁଛନ୍ତି ପାର୍ଟ ଛାଡ଼ିବେ କାହିଁକି